ଆଜ୍ଞା ଆଜ୍ଞା ଟିକେ ଶୁଣ ଆଜ୍ଞା ଆଜ୍ଞା ମୋର ଭୁଲ ହେଇଗଲା ଆଜ୍ଞା ଆଜ୍ଞା ଟିକେ ଶୁଣ ତ ଆଜ୍ଞା ଆଜ୍ଞା ତୋର ଯାହା କହିବାର ଅଛି ଥାନାକୁ ଆସିକି କହ। ଏଠି ମୁଁ ତୋ କଥା କିଛି ବି ଶୁଣିପାରିବି। ଚୁପଚାପ ମୋ ସହିତ ଥାନାକୁ ଆସ। ଆଜ୍ଞା ଆଜ୍ଞା କିଛି ଗୋଟେ କରନ୍ତୁ ଆଜ୍ଞା ମୁଁ ଭଲ ହଇରାଣରେ ପଡ଼ିଯିବ ଆଜ୍ଞା କିଛି ଗୋଟେ କରନ୍ତୁ। ତତେ କହିଲି ପରା ତୁ ଥାନାକୁ ଆସିକି ଯାହା କହିବା କଥା କହିବୁ ବୋଲି। ତତେ କ'ଣ ଶୁଭିଲାନି? ଆସ ଆସ ମୋ ସହିତ ଆସ। ଆଜ୍ଞା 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 କଥା କ'ଣ କି ଆଜ୍ଞା ପାଠ ସାଠ ବେଶୀ ପଢ଼ିନି ଆଜ୍ଞା ଆଉ ଜାଣିପାରିଲିନି ଗାଡ଼ିଟା ଆଗକୁ ମାଡ଼ିଗଲା ଆଉ। ତା ବୋଲି କ'ଣ ମୋ ଉପରେ ଚଢ଼ିବୁ ନା କ'ଣ? ନାଇଁ ଆଜ୍ଞା ଭୁଲ ହେଇଗଲା ଆଜ୍ଞା ଆଜ୍ଞା ଭୁଲ ହେଇଗଲା। କ'ଣ ଭୁଲ ହେଇଗଲା? ହାଁ କ'ଣ ଭୁଲ ହେଇଗଲା କହୁଛୁ? ଆଉ ମୁଁ ନିଜେ ବିକ୍ରି ହେଲେ ବି 52,000 ଟଙ୍କା ହବନି ଆଜ୍ଞା। ମୁଁ କୋଉଠୁ ଆଣିବି କହିଲେ ଆଜ୍ଞା ଆପଣମାନେ ଯେତେବେଳେ ଭୁଲ କରୁଛନ୍ତି ବିନା ହେଲମେଟରେ ଗାଡ଼ି ଚଲାଉଛନ୍ତି ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି ଆଉ ସେଇଥିପାଇଁ ତ କାହିଁ କିଛି ଆଇନ ଲାଗୁ କରୁନାହାନ୍ତି। ଆମେମାନେ ଗୋଟେ ଗାଡ଼ିରେ ଦେଇକି ନେଇ ପଳେଇଲୁ ଆପଣ ଆମ ଗାଡ଼ିଟାକୁ ଧରି ପକେଇବେ ନା ଆଜ୍ଞା। ଆବେ ଆମେ ସରକାରର ଲୋକ, ଆମର କେହି କିଛି କରିପାରିବେନି। ଆମେ ଖାଲି ନବା ଶିଖିଛୁ, ଦବା ଶିଖିନୁ। ଆମର କେହି କିଛି ବି କରିପାରିବେନି, ନା କେଉଁ କମିଶନର, ନା କେଉଁ MLA, ନା କେଉଁ MP, ନା କେଉଁ ମନ୍ତ୍ରୀ। ଶୁଣ ଚୁପଚାପ ଫାଇନ୍ କାଟ ଆଉ ତୁ ତ ବାଟରେ ଯା। ଆଜ୍ଞା ଆପଣ ଯାହା ସବୁ କହିଲେ ମୁଁ ମୋବାଇଲରେ ମୋର ରେକର୍ଡିଂ କରିଦେଇଛି। ଯାହା ଯାକୁ ସବୁ ଟିଭି ବାଲାକୁ ଦେବି ସେମାନେ ଟିଭିରେ ସବୁ ବଜେଇବେ ଲୋକ ସମସ୍ତେ ଦେଖିବେ ଆଉ ତାପରେ ଆପଣଙ୍କ କଥା ବୁଝିବେ ସରକାର ଆଉ। ଆପଣ ତ କହିଲେ ଆପଣଙ୍କର କେହି କିଛି କରିପାରିବେନି। ମୁଁ ଆସୁଛି ଆଜ୍ଞା। ଯାଉଛି ପୁଣି କ'ଣ ହେଲା ମତେ ପୁଣି ଥରେ ଆଉଥରେ ଆପଣ ପାଖକୁ ଡାକିଲେ ଯେ ପୁଣି କ'ଣ ହେଲା କହୁନାହାନ୍ତି? ଭାଇ ତୁ ଗୋଟେ କାମ କର, ଟଙ୍କା 10,000 ଦେ, ତୋ ଗାଡ଼ି ଚାବି ନେଇକି ପଳା। ମୋ ପାଖରେ ଆଜ୍ଞା 10ଟା ଟଙ୍କା ବି ନାହିଁ। ମୁଁ 10,000 ଟଙ୍କା ଆଣିକି ଆପଣଙ୍କୁ କୋଉଠୁ ଦେବି? ଯାଉଛି ସବୁ ଟିଭି ବାଲାକୁ ଦେବି, ଟିଭି ବାଲା ତାର ଟିଭିରେ ବଜେଇବ। ଏଇ ଗୋଟେ କାମ କର, ଯା ହାବିଲଦାର ପାଖରୁ ଚାବି ନେଇକି ଆ ଯା। ଶୁଣ ଚାବି ଆଣିଲୁ ଏଥର ତ ଫୋନ୍ ସବୁ କାଟ। ମୋର ତ ଆଜ୍ଞା ମୋର ଫୋନ୍ ନାହିଁ ମୁଁ ଫୋନ୍ କାଟିବି କୁଆଡ଼େ? ଆସୁଛି ଆଜ୍ଞା ନମସ୍କାର। ଆରେ ପୋଲିସ କି ଚୁନ ବୋଳି ଦେଇକି ପଳେଇଲା। କୁଆଡ଼େ ଗଲୁ ତତେ ଆଗ ଆଣିବି ର ସେ ଗାଡ଼ିର ଟ୍ୟୁ କଟା ତାକୁ ଆଣିବି। ଭାଇ ଭଉଣୀ ମାନେ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି ଆମ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲକୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ ତାହେଲେ ଆପଣଙ୍କୁ ମୁଁ କଥା ଦେଉଛି ଆମେ ମନୋରଞ୍ଜନ ଭିଡ଼ିଓ ଯୋଗାଇ ଦେବୁ। ଆପଣଙ୍କୁ ଏତିକି କହି ବିଦାୟ ନେଉଛି। ନମସ୍କାର।